ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଛପନ ଭୋଗରୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟିଏ ଭୋଗ ତାର ନାଁ ହେଉଛି ପାରିଜାତକ ନାଟା ଶୁଣିବାକୁ ଯେମିତି ସୁନ୍ଦର ଖାଇବାକୁ ମଧ୍ୟ ସୁଆଦିଆ ପିଠା ତିଆରି କରିବା ପ୍ରୋସେସ୍ ମଧ୍ୟ ବହୁତ ନିଆରା ବହୁତ ସରଳ ମଧ୍ୟ ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ ଲାଇକ୍ ସେୟାର୍ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ରୁ କ୍ଲିକ୍ କରିଦିଅନ୍ତୁ ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ ଆପଣମାନେ ଭିଡ଼ିଓକୁ ଦେଖିପାରିବେ ଚାଲନ୍ତୁ ଏବେ ଆମେ ତିଆରି କରିବା ପାରିଜାତକ ପିଠା ପିଠା କରିବା ପାଇଁ ପ୍ରଥମେ ଆମେ ପାଚିଲା କଦଳୀ ନେବା ଏଠି ଦେଖନ୍ତୁ ମୁଁ ଦୁଇଟା ପାଚିଲା କଦଳୀର ଚୋପା ଛଡ଼େଇକି ନେଇଛି ଆଉ ଗୋଟେ କପ୍ ଏଠି ମୁଁ ନେଇଛି ନଡ଼ିଆ ଖରା ଗୋଟେ କପ୍ ଗୁଡ଼ ନେଇଛି ଏବେ ଆମେ କଦଳୀ ନଡ଼ିଆ କରା ଗୁଡ଼କୁ ଭଲସେ ପୁରା ଚକଟି ଦେବା ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଏଭଳି ଭଲସେ ଚକଟିକି ଗୋଳେଇ ନବା ଦେଖନ୍ତୁ ଏଠି କଦଳୀ ପୁରା ଭଲସେ ଚକଟି ହେଇଗଲାଣି ପୁରା ପ୍ଲେନ୍ ହେଇଗଲାଣି ଏବେ ଆମେ ଏହାକୁ କିଛି ସମୟ ପାଇଁ ରଖିଦେବା ଏଠି ଦେଖନ୍ତୁ ମୁଁ ଦଶଟା ଲବଙ୍ଗ ନେଇଛି ଆଉ ଗୋଲମରିଚ ଆଉ ବଡ଼ ଅଳେଇଚ ନେଇଛି ଏହାକୁ ଦଦର ଗୁଣ୍ଡ କରିକି ଦେଇଦେବା ଯାହାଦ୍ୱାରା ବାସ୍ନା ଭଲ ଆସିବ ଖାଇବା ପାଇଁ ବି ବହୁତ ଭଲ ଲାଗିବ ଦେଖନ୍ତୁ ଯେଉଁ କପ୍ରେ ମୁଁ ନେଇଥିଲି ଗୁଡ଼ ଆଉ ନଡ଼ିଆ ଖରା ସେଇ କପ୍ରେ ଏଇଠି ମୁଁ ଦୁଇ କପ୍ ଅଟା ନେଲି ଆଉ ସେଥିରେ ଗୋଟେ ଚାମଚ ଦେଶୀ ଘିଅ ଦେଇକି ଏବେ ଆମେ ଭଲ ଭାବେ ଚକଟି ନେବା ଦେଖନ୍ତୁ ଅଟା ଚକଟା ଏଠି ପାଣି ଫାଣି ଲାଗୁଛି ହାତରେ ଲାଗିଯାଉଛି ତ ସେଥିପାଇଁ ଆମେ ଆଉ ଗୋଟେ କପ୍ ଅଟା ଦେଇଦେବା ଆଉ ଗୋଟେ କପ୍ ଅଟା ଦେଇକି ପୁଣି ଥରେ ଭଲସେ ଚକଟି ନେବା ହାତରେ ଏମିତି ଭଲସେ ପ୍ରେସ୍ କରିକି ଅଟା ଚକଟିବେ ଯାହାଦ୍ୱାରା ସବୁ ସାମଗ୍ରୀ ଭଲସେ ମିଶିଯିବ ପିଠା ବି ବହୁତ ନରମ ହେବ ଖାଇବା ପାଇଁ ଦେଖନ୍ତୁ ଅଟା ଚକଟାଟା ହିଁ ଏଇଭଳି ରଖିବେ ପାରିଜାତକ ପିଠା ପାଇଁ ବେଶୀ ଟାଣ କରିବେନି କି ବେଶୀ ନରମ କରିବେନି ଏଇଭଳି ହିଁ ରଖିବେ ଦେଖନ୍ତୁ ଅଟା ଚକଟା ଏଠି ଆମର ପରଫେକ୍ଟ ହେଇଗଲା ଏବେ ଆମେ ପନ୍ଦରରୁ କୋଡ଼ିଏ ମିନିଟ୍ ପର୍ଯ୍ୟନ୍ତ ଏହାକୁ ଘୋଡ଼ଣି ଦେଇକି ରଖିଦେବା ଆଉ ଟିକେ ଆମର ଅଟା ଦଳାଟା ନରମ ହେଇଯିବ ପନ୍ଦର ମିନିଟ୍ ପରେ ପୁଣି ଥରେ ଅଟାକୁ ଆମେ ଆଉଥରେ ଚକଟେ ନେବା ଏବେ ଆମେ ଅଟା ଚକଟାକୁ ଏଇଭଳି ସାନସାନା ଗୁଳା କରି ନେବା ଚକଟାଟା ଯଦି ପରଫେକ୍ଟ ହେଇଛି ନା ପିଠାଟା ପୁରା ପରଫେକ୍ଟ ବନିବ ଖାଇବା ପାଇଁ ବହୁତ ସ୍ୱାଦିଆ ଲାଗିବ ଯେମିତି ଆମେ ସୁଜିର ବିନା ଫୁର ଦିଆ କାକରା କରନ୍ତି ସେହିଭଳି ସାଇଜର ଏବେ ଆମେ ଏଇ ଅଟା ଚକଟାକୁ କରିନେବା ବେଶୀ ମୋଟା କରିବେନି ନହେଲେ ଭିତରେ ସିଝିବନି ଖାଇଲାବେଳେ ଭଲ ଲାଗିବନି ଏଇଭଳି ପତଳା ପତଳା କରିଦେବା ଯାହାଦ୍ୱାରା ଭଲସେ ଫୁଲିବ ଭିତରେ ବି ସିଝିଯିବ ଖାଇବା ପାଇଁ ବହୁତ ଭଲ ଲାଗିବ ଏହିଭଳି ଭାବେ ଆମେ ସବୁତକ ପିଠାକୁ କରିନେବା ଦେଖିଲେ ତ ଏଇ ପିଠା ତିଆରି କରିବା କେତେ ସହଜ ଖାଇବା ପାଇଁ ବହୁତ ଭଲ ଲାଗିବ ଘରେ ନିହାତି ଏଇ ପିଠାକୁ ଟ୍ରାଏ କରନ୍ତୁ ଏଇଠି ଦେଖନ୍ତୁ ପିଠା ଛାଣିବା ପାଇଁ ମୁଁ ତେଲ ଗରମ କରି ନେଇଛି ଏବେ ଆମେ ଗୋଟେ ଗୋଟେ କରି ପିଠାକୁ ଛାଣି ନେବା ଏହି ପିଠା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ସନ୍ଧ୍ୟାବେଳେ ଭୋଗ ଲାଗିଥାଏ ଆପଣମାନେ ଘରେ ଏଇ ପିଠା ତିଆରି କରି ଜନ୍ମାଷ୍ଟମୀରେ କିମ୍ବା ଯେକୌଣସି ପୂଜା ପର୍ବରେ ଆପଣମାନେ ଆପଣଙ୍କ ପୂଜା ଘରେ ଭୋଗ ଲଗାଇ ପାରିବେ ଦେଖନ୍ତୁ ପିଠାର ଉଭୟ ସଠି ହେଇଗଲାଣି ଏହିଭଳି ଗୋଲଡେନ୍ ବ୍ରାଉନ୍ କଲର୍ ହେଲା ପରେ ଯାଇକି ପିଠାକୁ ତେଲରୁ ବାହାର କରିନେବେ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ପିଠାକୁ ଛାଣି ନେବା ଏ ପିଠା ଛାଣିଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ ରଖି ଛାଣିବେ ଯେହେତୁ ଏଥିରେ ଗୁଡ଼ ଦିଆହେଇଛି ଏଇଭଳି ପିଠାର କଲର ଦେଖାଯିବ ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ ବି ବହୁତ ସୁଆଦିଆ ଘରେ ନିହାତି ଏ ପିଠାକୁ ଟ୍ରାଏ କରନ୍ତୁ ଦେଖନ୍ତୁ ଏଇଠି ମୁଁ ସବୁତକ ପିଠାକୁ ଛାଣି ନେଲି ଆପଣ ଭାବୁଥିବେ ପାରିଜାତ ପିଠା ଏଠି ରେଡ଼ି ହୋଇଗଲା କିନ୍ତୁ ପିଠା ଏପର୍ଯ୍ୟନ୍ତ ରେଡ଼ି ହୋଇନି ପିଠାକୁ ପୁଣି ପାଗ କରିବାର ଅଛି ସେଥିପାଇଁ ଏଇଠି ମୋ ଗୁଡ଼ ଆଉ ଗୋଟେ କପ୍ ନେଇଛି ସେଥିରେ ଆମେ ଅଳ୍ପ ପାଣି ଦେଇଦେବା ଗୁଡ଼କୁ ଏବେ ଆମେ ଭଲସେ ମେଲ୍ଟ କରିନବା ପାଞ୍ଚରୁ ଛଅ ମିନିଟ୍ ପର୍ଯ୍ୟନ୍ତ ଗୁଡ଼କୁ ଫୁଟାଇ ନେବା ଦେଖନ୍ତୁ ପାଞ୍ଚରୁ ଛଅ ମିନିଟ୍ ଗୁଡ଼କୁ ଫୁଟେଇଲା ପରେ ଗୁଡ଼ର ପାଗ ଏଇଠି ହେଇଆସିଲାଣି ଏହିଭଳି ଗୁଡ଼ର ପାଗ ଅଠାଳିଆ ହେଇଆସିଲେ ଯାଇକି ପିଠାକୁ ଦେବେ ଗୁଡ଼ ପାଗକୁ ବେଶୀ ଟାଣ ବି କରିବେନି ଗୁଡ଼ ପାଗ ବେଶୀ ଟାଣ ହୋଇଗଲେ ପିଠା ବି ଟାଣ ହେଇଯିବ ଖାଇବା ପାଇଁ ଭଲ ଲାଗିବନି ଏଇଠି ଦେଖନ୍ତୁ ଏମିତି ହାତରେ ଦେଖିବେ ଯେ ଅଠାଳିଆ ହେଲେ ଯାଇକି ପିଠାକୁ ପକାଇବେ ଏଇଠି ତ ଆମର ଗୁଡ଼ ପାଗ ହେଇଗଲା ଏବେ ଆମେ ପିଠାକୁ ଦେଇଦେବା ଯେହେତୁ ମୁଁ ଅଳ୍ପ ପିଠା କରିଛି ସେଥିପାଇଁ ଗୁଡ଼ରେ ସବୁଯାକ ପିଠା ଦେଇ ଦେଉଛି ଯଦି ବେଶୀ ପିଠା କରିବି ଏମିତି ଗୋଟେ ଥର ପିଠାକୁ ପକାଇକି ବାହାର କରିସାରିଲା ପରେ ପୁଣି ଆଉ ପିଠାକୁ ଗୁଡ଼ରେ ଦେଇଦେବେ ଯେହେତୁ ଅଳ୍ପ ପିଠା ସେଥିପାଇଁ ମୁଁ ଏକାଥରେ ଗୁଡ଼ରେ ଦେଇ ଦେଉଛି ଗୁଡ଼ ପାଖରେ ପିଠା ଦେଇ ସାରିଲା ପରେ ତିନିରୁ ଚାରି ମିନିଟ୍ ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିନେବା এই পিঠা কু কি ৰখিদেপেৰে যুড় পূৰা উপৰে বহলীয়া হৈ যাব পূৰা শুখিলা হৈ যাব তুড় পিঠা খাইপাই বহুত ভাল লাগিব বৰ্তমানতো এই আমাৰ পাৰিজাত পিঠা ৰেডি হৈ গল এবাৰ গেছ বন্ধ কৰি নবা এই পাৰিজাতক পিঠা মহাখেৰে সন্ধিয়া বেলেগ ভোগ লাগি থাকে যদি আপন মানুষ আজের এই বারিজাতক পিঠা সি ভাল লাগি থাকে লাইক সেয়ার কমেন্ট করিবে এবং চ্যানেল সবসক্রাইব করে নবে পূর সহ ধন্যবাদ